ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଆମର ତ ଏମ୍ସ ନର୍ସିଂରେ। ଆପଣମାନେ ଯଦି ଯାଉଛନ୍ତି ପଢ଼ିବା ପାଇଁ, ଯେମିତିକି ରହିଲା ଆମର କୋର୍ସ ବିଏସ୍ସି ନର୍ସିଂ, ପୋଷ୍ଟ ବିଏସ୍ସି ନର୍ସିଂ, ତ ତାର ଡେଟ୍ ରିଲିଜ୍ ହୋଇଛି। କେବେ କ'ଣ ଆପ୍ଲାଏ କରିବେ, କେମିତି କ'ଣ ଆପ୍ଲାଏ କରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆଉ ପାରାମେଡ଼ିକାଲ କୋର୍ସ ପାଇଁ ବି ଆପଣ ଆପ୍ଲାଏ କରିପାରିବେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ସବୁର ରିଗାର୍ଡ଼ିଂ ଆଜି ଆପଣମାନେ ଏଇ ତଥ୍ୟ ସବୁ ଏଇ ଭିଡ଼ିଓରେ ପାଇବେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଆପଣମାନେ ଜଲ୍ଦି ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ ଆଗ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ଏମ୍ସ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଏକ୍ଜାମିନେସନ୍ ସେକ୍ସନ୍, ଆନ୍ସାରି ନଗର, ନ୍ୟୁ ଦିଲ୍ଲୀ। ତ ଠିକ୍ ଅଛି, ଏମ୍ସର ଏଇଟା ହେଡ଼ ଅଫିସ୍ରୁ ଆସିଛି ଏ PDFଟି। ତ ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍ ଆସିଛି, ଯେଉଁଟାକି ଆମର ବିଏସ୍ସି ଆଉ PBBSC କଣ୍ଡକ୍ଟ ହେବାକୁ ଯାଉଛି। ତ ଆପଣଙ୍କୁ ସେଇଟା ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଦେଖନ୍ତୁ ଏଠି ମେନ୍ ରହିଲା କ'ଣ ନା, ଏମ୍ସ ବିଏସ୍ସି ନର୍ସିଂ, ଆଉ ରହିଲା ଆମର ବିଏସ୍ସି, ରହିଲା ଯେଉଁ ଆମର ପୋଷ୍ଟ ବେସିକ୍ ନର୍ସିଂ, ଆଉ ବିଏସ୍ସି ପାରାମେଡ଼ିକାଲ କୋର୍ସେସ୍ 2022 ପାଇଁ ଆମର ଆସିଯାଇଛି ବର୍ତ୍ତମାନ ପାଇଁ ତା'ର PDFଟି, ଓରିଜିନାଲ ଲେଟର୍ଟି। ତ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ନ୍ୟୁ ଦିଲ୍ଲୀ ଇନଭାଇଟ୍ସ ଅନ୍ଲାଇନ୍ ଆପ୍ଲିକେସନ୍ ବେସିକ୍ ରେଜିଷ୍ଟ୍ରେସନ୍ ଫଲୋଡ୍ ବାଇ ଜେନେରେସନ୍ ଅଫ୍ କୋଡ୍ ଆଣ୍ଡ ଫାଇନାଲ୍ ରେଜିଷ୍ଟ୍ରେସନ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଲିଡିଂ ଟୁ ଆଡମିସନ୍ ବିଏସ୍ସି ନର୍ସିଂ। ତ ସେଇଟା ଯେଉଁଟା କହିଥିଲା ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ଦେନ୍ ଆପଣଙ୍କୁ ଅନ୍ଲାଇନ୍ ଏକ୍ଜାମ୍ ଫେସ୍ କରିବାର ଅଛି। କ'ଣ ପାଇଁ ନା, ବେସିକ୍ ବିଏସ୍ସି ନର୍ସିଂ ପାଇଁ, PBBSC ନର୍ସିଂ ପାଇଁ, ଆଉ ପାରାମେଡ଼ିକାଲ କୋର୍ସ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଏମ୍ସରେ ପଢ଼ିବା ପାଇଁ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ହୁ କ୍ୟାନ୍ ଆପ୍ଲାଏ, ତ ଏଇଥିପାଇଁ କେଉଁମାନେ ଆପ୍ଲାଏ କରିବେ, ହୁ କ୍ୟାନ୍ ଆପ୍ଲାଏ ଫର୍ ବେସିକ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆର୍ ଏଲିଜିବୁଲ୍ ଫର୍ ବିଏସ୍ସି ଅନର୍ସ ନର୍ସିଂ କୋର୍ସେସ୍ 2022 ସେକ୍ସନ୍। ତ ବିଏସ୍ସି ନର୍ସିଂ ପାଇଁ କ'ଣ ତା'ର କ୍ରାଇଟେରିଆ ରହିବ, ତ ଦେଖନ୍ତୁ ବିଏସ୍ସି ନର୍ସିଂ ପାଇଁ କ୍ୟାଣ୍ଡିଡେଟ୍ ହୁ ହାଭ୍ ପାସ୍ଡ ଆପିୟର୍ଡ ଇନ୍ ଦ 12th କ୍ଲାସ୍ ଅଣ୍ଡର ଦ 10+2 ସ୍କିମ୍, ସିନିୟର ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଅର୍ ଇଣ୍ଟରମିଡ଼ିଏଟ୍ ସାଇନ୍ସ ଅର୍ ଆନ୍ ଇକ୍ୱିଭାଲାଣ୍ଟ ଏକ୍ଜାମିନେସନ୍ ଫର୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି ବୋର୍ଡ଼ ଅଫ୍ ଏନି ଇଣ୍ଡିଆନ୍ ଷ୍ଟେଟ୍ ୱିଥ୍ ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଆଣ୍ଡ ହାଜ୍ ଏ ମିନିମମ୍ ମାର୍କ 55% ଫର୍ ଜେନେରାଲ, ଆଉ ଆମର ରହିଲା EWS, OBC ଆଣ୍ଡ 50% ଇନ୍ କେସ୍ ଅଫ୍ SC/ST କାଟାଗୋରୀ ଇନ୍ ଆପ୍ରିଗେଟ୍ ଇନ୍ ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଅଫ୍ କ୍ୱାଲିଫିକେସନ୍ ଏକ୍ଜାମିନେସନ୍ ଦ୍ୟାଟ୍ ଇଜ୍ 10+2 ଅର୍ ଇକ୍ୱିଭାଲେଣ୍ଟ। ତ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ମୁଁ କହିଦେଉଛି, କ'ଣ କହିଛି ନା, ଆପଣଙ୍କର 10+2 ସିଷ୍ଟମ୍ରେ ଯେଉଁ ଯଦି ବି ଆପଣ ପାସ୍ କରିଛନ୍ତି, କି ଆପଣ ଅଲଗା ଯେକୌଣସି ରହିଲା ସିନିୟର ସ୍କୁଲ ସାର୍ଟିଫିକେଟ୍ କି ଇଂଲିଶ ମିଡ଼ିୟମ୍ କି ଇଣ୍ଟରମିଡ଼ିଏଟ୍ ସାଇନ୍ସ, ଯଦି ଆପଣ ବି 10+2 ସିଷ୍ଟମ୍କୁ ମାନେ ପାସ୍ କରିଛନ୍ତି, ଆଉ ଆପଣଙ୍କ ତା ସହିତ କ'ଣ ଦରକାର ମାନେ ସେଥିରେ ବି ଆପଣ ଆପ୍ଲାଏ କରିପାରିବେ। ତ ତା ଦେହରେ ଆପଣଙ୍କର ଦରକାର ଆପଣମାନଙ୍କର ଯେଉଁ ରହିଲା ୟୁନିଭର୍ସିଟି ଅର୍ ବୋର୍ଡ଼ ଅଫ୍ ଏନି ଇଣ୍ଡିଆନ୍ ଷ୍ଟେଟ୍, ଇଣ୍ଡିଆନ୍ ଷ୍ଟେଟ୍ରେ ଯେକୌଣସି ବୋର୍ଡ଼ ହେଉ, ଯେକୌଣସି ୟୁନିଭର୍ସିଟି ହେଉ, ଆପଣଙ୍କୁ ସେଠୁ ପାସ୍ କରିବାର ଅଛି ୱିଥ୍, ଦେଖନ୍ତୁ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ୱିଥ୍ ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି, ଠିକ୍ ଅଛି। ତ ଏଠି ଆପଣଙ୍କୁ ଇଂଲିଶ ୱିଥ୍ ଏତିକି ନେବାକୁ ପଡ଼ିବ, ଏତିକି ଯଦି କୋର୍ସ ଆପଣମାନେ ନେଇଛନ୍ତି, ଆଉ ଆଧିରେ 55% ରହିଲା କାହା ପାଇଁ ନା, ଜେନେରାଲ ଆଉ EWS ଆଉ OBCମାନଙ୍କ ପାଇଁ, ଆଉ SC/ST ପାଇଁ 50%। ତ ଯଦି 55% ଆପଣମାନେ ମିନିମମ୍ ରଖିଛନ୍ତି, ଦେନ୍ ଏଠି ଆପଣ ଆପ୍ଲାଏ କରିପାରିବେ। ଯଦି 50% SC/ST ମାନେ ରଖିଛନ୍ତି, ଦେନ୍ ଏଠି ଆପ୍ଲାଏ କରିପାରିବେ ବିଏସ୍ସି ନର୍ସିଂ ଆଡ଼ମିସନ୍ ପାଇଁ, ମାନେ ବିଏସ୍ସି ନର୍ସିଂର ଏକ୍ଜାମ୍କୁ ମାନେ ଫେସ୍ କରିବା ପାଇଁ, କେଉଁଥିରେ ନା ଏମ୍ସରେ ପଢ଼ିବା ପାଇଁ, ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲି କ୍ଲିୟର କରିଦେଉଛି। ତ ଦେଖନ୍ତୁ ଏଠି PBBSC ପିଲାମାନେ ଯେଉଁ ରହିଲେ, ଏଇଟା ତ ପାରାମେଡ଼ିକାଲ କୋର୍ସେସ୍ ଦେଇଦେଇଛି, ପାରାମେଡ଼ିକାଲ କୋର୍ସେସ୍ରେ ବି ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତ ଏଇ ଲେଟର୍ଟି ଆପଣମାନେ ଦେଖିଦେବେ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି PBBSC କୋର୍ସ ପାଇଁ, ତ PBBSC କୋର୍ସ ପାଇଁ କ'ଣ ଦେଇଛି, ହୁ କ୍ୟାନ୍ ଆପ୍ଲାଏ ଫର୍ ବେସିକ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆର୍ ଏଲିଜିବୁଲ୍ ଫର୍ ବିଏସ୍ସି ନର୍ସିଂ ପୋଷ୍ଟ ବେସିକ୍ କୋର୍ସେସ୍ 2022 ସେକ୍ସନ୍। 2022 ସେକ୍ସନ୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ଦେଖନ୍ତୁ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ 12th ଆପଣମାନଙ୍କର ଯେଉଁ ସବୁ ସିଷ୍ଟମ୍ ରହିଲା, ଯେମିତିକି ଏଜୁକେସନ୍ ଅର୍ ଆନ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଫର୍ ଏ ରେକଗ୍ନାଇଜ୍ଡ ବୋର୍ଡ଼, ଯେଉଁଟାକି ଆପଣଙ୍କୁ ପୂର୍ବରୁ ଦେଇଥିଲା, ସେଇଭଳି ଆପଣଙ୍କୁ ପାସ୍ କରିବାର ଅଛି। ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ, ଆପଣମାନେ ଯଦି ବି GNM କରିଛନ୍ତି ମାନେ ରେକଗ୍ନାଇଜ୍ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ତରଫରୁ, ଦେନ୍ ଆପଣମାନେ ବି ପୋଷ୍ଟ ବିଏସ୍ସି କରିପାରିବେ। ଆଉ ରେଜିଷ୍ଟ୍ରେସନ୍ ଆଜ୍ ଏ ନର୍ସ RN RM ୱିଥ୍ ଏନି ଷ୍ଟେଟ୍ ନର୍ସିଂ କାଉନସିଲ୍ ଫର୍ ବେସିକ୍ ବିଏସ୍ସି ନର୍ସିଂ କୋର୍ସେସ୍, ଠିକ୍ ଅଛି। ତ ଆପଣଙ୍କର ରେଜିଷ୍ଟର ହୋଇଥିବା ଦରକାର, ତ ଆମର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥାଏ GNM ପରେ, କି GNM ଆମେ ଯଦି ପାସ୍ କରିସାରିବା ପରେ ଆମର ଯେଉଁ ସାର୍ଟିଫିକେଟ୍ ରୁହେ, ତ ଆମକୁ ସେଇଟା ବି ଦରକାର। ଆଉ ଟିକିଏ ଫର୍ଦର ଆପଣମାନେ ଜାଣିବା ପାଇଁ ଆକୁ ନିଶ୍ଚିନ୍ତ ଟିକିଏ ପଢ଼ିଦେବେ, ଯଦି ମୁଁ ଅଧିକା ମାନେ ପଢ଼ୁ ସବୁ ପଢ଼ିଦେଉଛି ଆପଣଙ୍କୁ ଭିଡ଼ିଓଟି ଅଧିକା ଲେନ୍ଦି ହୋଇଯିବ। ତ ଦେଖନ୍ତୁ ମୁଁ ଆଉ ଦେନ୍ ଆପଣଙ୍କୁ ବତେଇ ଦେଉଛି କେବେ କେବେ ତାର ସବୁ ଯାଉଛି, ଆଉ କେବେଠୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଦେଖି ନିଅନ୍ତୁ ଏଠି ଦେଇଦେଇଛି, ଦେଖନ୍ତୁ ବେସିକ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ ଆପ୍ଲିକେସନ୍ କେବେ ହେବାକୁ ଯାଉଛି, ନା ବେସିକ୍ ରେଜିଷ୍ଟ୍ରେସନ୍ ଫର୍ ବେସିକ୍ ବିଏସ୍ସି ଆମର ବିଏସ୍ସି ନର୍ସିଂ ପୋଷ୍ଟ ବିଏସ୍ସି ପାରାମେଡ଼ିକାଲ କୋର୍ସେସ୍ କେବେ ଯାଉଛି, ନା ଆମର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, 27/4 ସୁଦ୍ଧା ଷ୍ଟାର୍ଟ ହୋଇଗଲାଣି। ତ ଆମର କ୍ଲୋଜିଂ ଡେଟ୍ ଅଛି 14/5, ତ ଏନଫ୍ ଟାଇମ୍ ଆପଣଙ୍କ ପାଖରେ ଅଛି, ଜଲ୍ଦି
आप्लाय करूँ ना पूरा डिटेल्स देखूँ आप जब एलिजिबल अच्छा आपंकर मैंने यही कैटेगोरी आप जाऊँ देन आप्लाय करूँ पूरा भल से तो देखो देन यहाँ आपंकरला देन स्टाटस अपडेट आसेप्ट और नट आसेप्ट अफ बेसिक रेजिस्ट्रेशन तो आपको गोटे फास्ट आगे बेसिक रेजिस्ट्रेशन करा पड़ो तो ठीक अच्छे तो 17/5 सुधा आपंकर मैंने स्टाटस गोटे अपलोड होगा मैंने आप्लाय कर जोटाक तो सीटा मैंने ठीक अच्छी आसेप्ट अच्छी कि नट आसेप्टेड अच्छी तो करेक्शन अफ डेफिसीयसी इन बेसिक रेजिस्ट्रेशन दैट आर नट आसेप्टेड तो कौन करेक्शन करा पड़ा आपको 17-20 तारीख भितर आपको पलि आसो देन फाइनाल स्टाटस आपको आसोब 23/5 देन अपलोडिंग अफ प्रोस्पेक्टस आपको 5/5 मिलजिव तो जेनेसन अफ कोड फर फाइनाल तो आपको गोटे कोड मिल फास्ट आप बेसिक रेजिस्ट्रेशन करेंगे आप ठीक ठाक अच्छी देन आप गोटे कोड मिल से कोडटा आपको मिलजो 5/5 27/5 भितर तो फाइनल रजिस्ट्रेशन आपको जोटा कि पेमेंट मैंने फिज करा पड़ो आपको आउ सिटी कोठी मैंने देवे एम्स तो बहुत जगह अच्छे तो कौ सिटी को आज चॉइस करेंगे सहीटा आपको 5/5 27/5 भितर भी आपको करा पड़ो देन फाइनल स्टाटस तो आपंकर स्टाटसटा मैंने जो आप्लिकेसन रिजेक्ट होगा कि जदि होगा कौ रिजन आपको यहाँ 2/6 मिलजिव तो 2/6 पर आपको जो जो आप रिजेक्शन हो तार डॉक्यूमेंट्स आपको फिलअप करार अच्छे 7/6 भितर ठीक अच्छे तो 7/6 भितर आपड़ी डॉक्यूमेंट को दौरान देन आपको देखे दूसरी 7/6 भितर देलापर आपको होस्टिंग अपलोडिंग ऑफ एडमिट कार्ड एडमिट कार्ड आपंकर पलि आस 11/6 तो यहाँ टेंटेटिव देखिए यहाँ भी मेम भी भारी करेंगे 11/6 मेम भी आपंकर एडमिट कार्ड पलि आस बीएससी नर्सिंग कोर्स तो देन एमती सब देखिए अलग कोर्स आमर एडमिट कार्ड 13/6 भी आसो देन डेट ऑफ टाइम एंड एग्जामिनेशन ऑफ बीएससी नर्सिंग कोर्स बीएससी नर्सिंग कोर्स जाऊँगी एग्जाम 18 जून 2022 ठीक अच्छे तो बी प्रिपेयर प्रिपेयर एबू जातु बहुत टफ मैंने क्वेश्चन भी रोक 12th-10th सब क्वेश्चन रोक मेनली बायोलॉजी फोकस करूँ आ फिजिक्स केमिस्ट्री सबुति फोकस कर देखूँ तो आपच्चय एम्स पढ़ी पारे एम्स बीएससी नर्सिंग कोर्स करेंगे किसी बड़ कथ नुह एम्स बीएससी नर्सिंग करा कथ मैंने करवाई कि तुमको बहुत परिश्रम कर तो देखो जोटा कि सब पाला मन में बहुत क्वेश्चन रोला कि आमर एम्स एग्जाम केवे हम एम्स आम कमी बीएससी नर्सिंग करूँ तो मुझे भिडियोटी नहीं आसी तो आज भिडियोटी यह था जदि आपको भिडियोटी भल लगी आपत निश्चिंत भिडियो को लाइक करूँ कमेंट करूँ आ सांग सहित सेयार करूँ जल्दी जल्दी आम चैनल सहित जोड़ी जाता तले आम डिस्क्रिप्शन में लिंक अच्छी आम चैनल ग्रुप में जाकर जॉइन हो जातु सेठी मतलब मेसेज करेंगे आउ ए पीडीएफ लिंक भी ए पीडीएफ को आपको भी मुझे प्रोवाइड करदेवी तो आज ये रही जय जगन्नाथ।